এটা কোন বাবা? না কমনে কে ये? কি কে? মা। মা ये? ये पापा पापा। ये? भाई ये? भौनी ये? दिप्य दीप। दीप ये? ये कलश। कलश এটা? এটা বীণা। বিনা এটা? এটা তবলা। তবলা এটা? এটা ঢোল। ঢোল এটা? বংশী বংশী। এটা? থালিয়া এটা? চামচ এটা? এটা গিনা। না এটা? এটা খট এটা? এটা চেয়ার এটা? এটা টেবুল এটা? আলু এটা? বাইগণ এটা? এটা কি ফুল? গোলাপ ফুল। গোলাপ ফুল এটা? মন্দার ফুল। ঘର ଟଗର ଫୁଲ এটা? ଆମର ଜାତୀୟ ଫୁଲ କିଏ? ରତ ଫୁଲ ବାଘ ଜାତୀୟ ଫୁଲ। ମରେ ଜାତୀୟ ଫୁଲ ବାବା। ପଦ୍ମ ହଁ ଏଟା କୋଉ ଫୁଲ ତାହେଲେ? ପଦ୍ମ ଫୁଲ ପଦ୍ମ ଫୁଲ। ଗୁଡ୍। ଏଟା? এটা ଆପେଲ ନା ଓଡ଼ିଆରେ କ'ଣ କୁହନ୍ତି? ଇଂଲିଶରେ ସିନା ବାବା ଆପେଲ, ଓଡ଼ିଆରେ ସେଉ। এটা ସେଉ। ସେଉ এটা? କଦଳୀ এটা? ଗାଈ এটা? এটা ଛେଲି ଛେଲି। এটা? এটা ବିଲେଇ এটা? এটা କୁକୁର এটা ଆମ ଜାତୀୟ ପଶୁ? ବାଘ ଇଏ? ଭାଲୁ ଇଏ? ଇଏ ଅଟୋ ହରିଣ। ହରିଣ ହାତୀ ଇଏ କିଏ? କା କା କିଏ କରେ? କାକେବାରେ କା କା କରିକି କିଏ ସକାଳୁ ଆସେ ବାବା? କିଏ ଡାକେ? ଶୋଇପଡ଼ିଥିଲେ କା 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 କରେ କିଏ? କାଉ। କାଉ ଇଏ? ପାରା ଇଏ? ଇଏ ଶୁଆ ଇଏ? ଚଟିଆ। ଚଟିଆ ଇଏ? ମାଛ କଇଁଛ ସୁନା ପୁଅ। ସେଟା ମାଛି ନାଇଁ ବାବା, ଆମକୁ ଯେ ରାତିରେ ଶୋଇଲା ବେଳେ କାମୁଡ଼ି ଦିଏ। ପୋକ ନାଇଁ, ଆଉ କିଏ କାମୁଡ଼େ? ଆମେ ତାକୁ ବ୍ୟାଟରେ ମାରନ୍ତି। ମଶା ହଁ। ଏଟା? ଏଟା ମାଛି ଏଟା? ଏଟା କକରୋଚ ଓଡ଼ିଆରେ ଅସରପା। ଏଟା? ସ୍ପାଇଡର ଓଡ଼ିଆରେ କ'ଣ କୁହନ୍ତି? ବୁଢ଼ିଆଣୀ। ହଁ। ଏଟା? ଏଟା ଶଗଡ଼ ଗାଡ଼ି। ଗାଡ଼ି ସାଇକେଲ ବସ୍ ଜାହାଜ ଉଡ଼ିବା ଜାହାଜ ଉଡ଼ାଜାହାଜ। ଇଏ? ଗାଈ ଚାଷ କରୁଛନ୍ତି। କରୁଛନ୍ତି ଇଏ? କ'ଣ କରୁଛନ୍ତି? କାମ କରୁଛନ୍ତି ଇଏ ଚାଷୀ। ଚାଷୀ ଇଏ? ଇଏ ଇଏ କ'ଣ କରୁଛନ୍ତି? ଲୁହା କାମ କରୁଛନ୍ତି। କମାର। କମାର ଇଏ? ଘର ଅଣିଛନ୍ତି ନାଇଁ, କାଠ କାମ କରୁଛନ୍ତି। କାମ ହଁ, ଚେୟାର ଟେବୁଲ ଖଟ ସବୁ କରୁଛନ୍ତି। ବଢ଼େଇ। ହଉ ହଁ କୁହ, ବଢ଼େଇ। ବଢ଼େଇ ଇଏ ମାଟିରେ ମାଟିରେ ମାଠିଆ ଅଣିଛନ୍ତି ମାଠିଆ ବନଉଛନ୍ତି। ତାକୁ କ'ଣ କହୁଛନ୍ତି? କୁମ୍ଭାର। କୁମ୍ଭାର ହଁ, ମାଠିଆ ହାଣ୍ଡି। ଏଇଟା କ'ଣ ବାବା? ସ୍କୁଲରେ ତମ କ'ଣ ଏଟା ତମର? ଶିଶୁ ବାଟିକା। ଚୁଆଟିକା ଏଟା କ'ଣ ବାବା? ଦୋକାନ ଏଟା? ଦିନ ଦିନ। ଏଟା? ରାତି ରାତି। ଏଟା? ଏଟା ସକାଳ ଏଟା? ତା ଗରମ ହଁ, ଗରମକୁ କ'ଣ କୁହନ୍ତି? କୋଉ ଦିନ କୁହନ୍ତି? ଖରା ଦିନ। ଖରା ଦିନ ଆଇସ୍କ୍ରିମ ହଁ। ଏଟା? ଏ ବର୍ଷାରେ ସୁଇଟର ବର୍ଷାରେ ରେନକୋଟ ପିନ୍ଧୁଛନ୍ତି। ଏଟା କୋଉ ଦିନ ତାହେଲେ ହେଲା? ବର୍ଷା ଦିନ ବର୍ଷା ଦିନ। ଏଟା କୋଉ ଦିନ? ତା ଶୀତ ଦିନ ଶୀତ ଦିନ। ଗୁଡ୍। ଚୁନା ପରା। ଇଏ କିଏ? ଏଟା ଜଗନ୍ନାଥ ଇଏ? ଇଏ? ଶ୍ରୀ ଗଣେଶ। ଗଣେଶ ମା ମା ସରସ୍ୱତୀ। ସପ୍ତଶତୀ ଭାରତ ଭାରତ ମାତା। ମାତା এটা কোউ কলর বাবা? লাল কলর এটা নীল কলর। এটা নীল কলর এটা ধলা কলর নাই নাই এইটা। এলো ହଁ ଏଲୋ କୋଡ଼ିଆରେ କ'ଣ କୁହନ୍ତି? ହଳଦିଆ। ହଳଦିଆ ହଁ, ଚିହ୍ନା।